ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତର ବାସିନ୍ଦା ଦୀପକ କୁମାର ନାୟକ ଏବେ ଜଣେ ସଫଳ ପରିବା ଚାଷୀ। କିଛି ବର୍ଷ ତଳେ ସେ ଜଣେ ଗାଡ଼ି ମେକାନିକ ଭାବେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଜାମସେଦପୁର ଅଞ୍ଚଳରେ କରୁଥିଲେ କାମ। ତେବେ ସେଠାରେ ଜୀବିକା ନିର୍ବାହ ସୁଗମ ନହେବା କାରଣରୁ ଗାଁକୁ ଫେରିଆସି ଆରମ୍ଭ କଲେ ଚାଷ। ଆଖପାଖ ଅଞ୍ଚଳର ଚାଷୀମାନେ ଅଧିକ ଜମିରେ ପାରମ୍ପରିକ ଧାନ ଚାଷ କରୁଥିବା ବେଳେ ଦୀପକ ପରିବା ଚାଷ ଆରମ୍ଭ କରି ନିଜକୁ ସଫଳ ଚାଷୀ ଭାବେ ପ୍ରମାଣିତ କରିଛନ୍ତି। ଚାଷରେ ଅଭିଜ୍ଞତା ନଥିବା ଦୀପକ ସାହସର ସହିତ ଏକାସାଙ୍ଗରେ ଏକାଧିକ ଫସଲ ଚାଷ କରି କରୁଛନ୍ତି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର। ନିଜେ ସମ୍ପୂର୍ଣ୍ଣ ଭାବେ କୃଷି କାର୍ଯ୍ୟରେ ନିୟୋଜିତ ରହିବା ସହିତ କାମକୁ ଦେଖି ଜମିରେ ନିୟୋଜିତ କରୁଛନ୍ତି ଦିନ ମଜୁରିଆ। ଏଠି ବାଇଗଣ ଲାଗିଛି, କଲରା ଲାଗିଛି, ଭେଣ୍ଡି ଲାଗିଛି, ଆଉ କଖାରୁ ବି ଲାଗିଛି, ଏମିତି ସବୁ ଲାଗି ରହିଛି। ଧର ମାସିକିଆ ନାହିଁ, ଡେଲି ମଜୁରୀ ହିସାବରେ ଆମେ କାମ କରୁ। ଫସଲ ଭଲ ହେଉଛି, ଆଉ ଟିକେ ସୁବିଧା ମିଳିଲେ ଆମେ ଟିକେ ଆଉ ଆଗେଇବୁ। ସେଥିପାଇଁ ଆମେ ଚାହୁଁଛୁ ସରକାର ତରଫରୁ କିଛି ସାହାଯ୍ୟ ଚାହୁଁଛୁ। ଆଜ୍ଞା, ଏଠି ମାର୍କେଟରେ ଯେ ଯେଉଁଟା ହାଟ ଅଛି, ହାଟ ମାର୍କେଟରେ କିଛି ଦିଆହେଉଛି। ଗ୍ରାମରେ ଯେଉଁ ଦୀପୁ ଭାଇ ଚାଷ କରୁଛନ୍ତି, ସିଏ ନିଜେ ଚାଷ କରିବା ସାଙ୍ଗରେ 10-15 ଜଣ ଲୋକଙ୍କୁ ବି କାମ ଦେଉଛନ୍ତି। ସେମାନେ ବି ଆଉ ବାହାରକୁ ଯିବାର ନାହିଁ, ଏଇଠି ଗାଁରେ ରହିଲେ କାମ କଲେ, ତାପରେ ତାଙ୍କ ପରିବାର ବି ଭଲରେ ଚଳିଲା, ଏମାନେ ବି ସମସ୍ତେ ଭଲରେ ଚଳୁଛନ୍ତି। ଲୋକ ସବୁ ଦାଦନ ଶ୍ରମିକ ହିସାବରେ ଯାଉଛନ୍ତି, ସିଏ ଯେଉଁ ନ ଯାଇକି ଗାଁରେ ରହିକି ଯଦି ଚାଷବାସ କରନ୍ତେ, କିଛି ଦୁଇ ପଇସା ନିଜ ମାନେ ପରିବାର ଚଳାଇ ପାରନ୍ତେ, ତା ସାଙ୍ଗରେ ନିଜେ ବି ଭଲରେ ରହନ୍ତେ। ନିଜର 15 ଗୁଣ୍ଠ ଜମିରେ ଦୀପକ କରିଛନ୍ତି ଭଳିକି ଭଳି ଚାଷ। ବାଇଗଣ, କଲରା, ଭେଣ୍ଡି, କଖାରୁ ସହିତ ଲାଗିଛି ଜହ୍ନି। ଜମିରେ ବୋରିଂ ଖୋଳାଇ କରାଯାଇଛି ସେଚ ସୁବିଧା। ବଜାର ଚାହିଦାକୁ ଦୃଷ୍ଟି ଦେଇ ତୋଳାଯାଉଛି ପରିବା। ଗାଁ ଓ ଆଖପାଖ ହାଟରେ ବିକ୍ରି ହେଉଥିବାରୁ ବିକ୍ରିର ସମସ୍ୟା ନାହିଁ। ପ୍ଲାଷ୍ଟିକ ଦଉଡ଼ି ବାନ୍ଧି ଲତାଜାତୀୟ ଫସଲ କରାଯାଇଥିବା ବେଳେ ଧାଡ଼ିକୁ ଧାଡ଼ି ଲଗାଯାଇଛି ଭେଣ୍ଡି। 15 ଗୁଣ୍ଠ ଜମିରେ ଦୀପକଙ୍କ ସମେତ ଦରକାର ହେଉଛି 10-15 ଜଣ ଶ୍ରମିକ। ତେବେ କ୍ଷେତ ନିକଟରେ ସଡ଼କ ନଥିବା ଯୋଗୁଁ କାଦୁଅ ରାସ୍ତାରେ ପରିବା ରପ୍ତାନୀ ହେଉଛି। ଦୀପକ ପରିବା ଚାଷରୁ ମାସିକ 100,000 ଟଙ୍କା ରୋଜଗାର କରୁଥିବା କହନ୍ତି। ତେବେ ଜଳସେଚନର ସୁବିଧା ନଥିବାରୁ ସବୁ ଚାଷୀ ଲାଭ ସତ୍ତ୍ୱେ କରିପାରୁନାହାନ୍ତି ପରିବା ଚାଷ। ଆମର ଏଇଟା 15 ଗୁଣ୍ଠ ଜମି ଅଛି, ଏଇଟା କଲରା ଅଛି, ତାପରେ କଖାରୁ, ଭେଣ୍ଡି, ବାଇଗଣ, କାକୁଡ଼ି, ଆଉ ନୁଧୁ, ଛଚିନ୍ଦା, ସବୁ ଭେରାଇଟିର ଚାଷ ହେଇଛି। 10-15 ଜଣ ଲୋକ ଏଠି ନିଯୁକ୍ତି ଅଛନ୍ତି କାମ ଫାମ କରିବା ପାଇଁ, ଆଉ ସବୁ ତ ଜଗା ରଖା କରିବା, ଉଡ଼ା ଦେବା, ଭଲ ମନ୍ଦ ସବୁ କରିବା ପାଇଁ ଅଛନ୍ତି ଆଉ। ମାସକୁ 100,000 ଟଙ୍କା ହେଉଛି, ତାପରେ ଯାହା ତ ବେଶ ସବୁ ଖୁସିରେ ଚାଲିଛି ଆଉ। ଆମେ ଯେହେତୁ ଗୋଟେ ଛୋଟ ବୋରିଂ କରିଥିଲୁ, ସେ ଆଉ ସବୁବେଳେ ଆଭେଲେବୁଲ ପାଣି ହେଇପାରୁନାହିଁ, ସେଟା ବ୍ୟବସ୍ଥା ଟିକେ ବୋରିଂ ଫୋରିଂ ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଦିନେ ରୋଜଗାର ପାଇଁ ଭିଟାମାଟି ଛାଡ଼ିଥିବା ଦୀପକ ଏବେ ଗାଁ ମାଟିରେ ଚାଷ କରି ଅନ୍ୟ 15 ଜଣଙ୍କୁ ଦେଇଛନ୍ତି ରୋଜଗାର। ଏର ସମାରୁ ଜନ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।